ୱେଲକମ୍ ଟୁ ହଲିଉଡ୍ ଏଣ୍ଟରଟେନମେଣ୍ଟ। ଆସନ୍ତୁ ଆଜି ଜାଣିବା ଜାଗୃତି ସିରିଏଲ୍ର ଏପିସୋଡ଼ 18ରେ ଆଗକୁ କ'ଣ ହେବାକୁ ଯାଉଛି। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ଯାଇ ମୋର ଏପିସୋଡ଼ ପ୍ରୋମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏପିସୋଡ଼ 18ରେ ଆପଣମାନେ ଦେଖିବାକୁ ପାଇବେ ଉତ୍ସବର ଫ୍ୟାମିଲିରେ ଉତ୍ସବର ମ୍ୟାରେଜର ପ୍ରିପାରେସନ୍ ହେଉଥିବ, ଆଉ ସବୁ ରିଲେଟିଭ୍ସ ବି ପହଞ୍ଚି ଯାଇଥିବେ। ଠିକ୍ ସେହି ସମୟରେ ଉତ୍ସବର ବାପା କୌଶିକକୁ କହୁଥିବ କାକନର କିଡନାପର ବାପା ଫେରାର ହେଇଯାଇଛି। ଏକଥା ଶୁଣି କୌଶିକ ଚିନ୍ତାରେ ପଡ଼ିଯିବ। ପରେ ଦେଖିବାକୁ ପାଇବେ ମେହେନ୍ଦିର ଘରେ ମେହେନ୍ଦିକୁ ତାର ସବୁ ଭଉଣୀମାନେ ମିଶି ବୋଉ ବେଶରେ ସଜେଇ ଦେଉଥିବେ। କିଛି ସମୟ ପରେ ସ୍ୱୟମ୍ଭୁ ଜାଗୃତିକୁ ବାପାର ଫେରାର ହୋଇଯାଇଥିବା କଥା ଜଣାଇବ। ତେଣୁ ଜାଗୃତି କାକନ ପାଇଁ କଡ଼ା ସିକ୍ୟୁରିଟିର ବ୍ୟବସ୍ଥା ଆରେଞ୍ଜ କରିବା ପାଇଁ କହିବ। ତାପରେ ସ୍ୱୟମ୍ଭୁ ଜାଗୃତିକୁ ମେହେନ୍ଦିର ବରକୁ ବରଣ କରିବା ପାଇଁ ମନା କରିବ, କାରଣ ସେ ଜାଣିଥିବ ମେହେନ୍ଦିର ବର ହିଁ ଜାଗୃତିର ବୟଫ୍ରେଣ୍ଡ। ଜାଗୃତି ସ୍ୱୟମ୍ଭୁକୁ ବରଣ କରିବା ପାଇଁ ମନା କରିବାର ରିଜିନ୍ ପଚାରିବ, କିନ୍ତୁ ସ୍ୱୟମ୍ଭୁ ସତ କଥା ନ କହି ଠିକ୍ ସମୟରେ ଉତ୍ତର ପାଇଯିବ ବୋଲି କହି ପଳାଇଯିବ। ଅନ୍ୟପଟେ ଦେଖିବାକୁ ପାଇବ ଉତ୍ସବର ସବୁ ଫ୍ୟାମିଲି ମେମ୍ବର୍ସ ଉତ୍ସବର ମ୍ୟାରେଜ ଖୁସିରେ ସମସ୍ତେ ଏକାଠି ମିଶି ଡ୍ୟାନ୍ସ କରୁଥିବେ। ତାପରେ ଦେଖିବାକୁ ପାଇବେ ସମସ୍ତେ ବରଯାତ୍ରୀରେ ଯିବା ପାଇଁ ରେଡି ହେଉଥିବେ। ଠିକ୍ ସେହି ସମୟରେ କୌଶିକକୁ ଜାସନାଲ କଲ୍ କରି କାକନକୁ ନେଇ ବାହାରକୁ ଯିବା ପାଇଁ ମନା କରିବେ, କାରଣ କାକନର ଜୀବନ ପ୍ରତି ବିପଦ ହୋଇପାରେ। ଆଗାମୀ ଅଧ୍ୟାୟର ଇଣ୍ଟରେଷ୍ଟିଂ ପ୍ରୋମୋ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଥ୍ୟାଙ୍କ ୟୁ।